ଗ୍ୟାଙ୍ଗସ୍ ଅଫ୍ ପୁରୀ ତ ଆପଣ ସମସ୍ତେ ଦେଖିଥିବେ, ତେବେ ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ ଟୁରେ ପୁଣି ଥରେ ବାବୁ ଜେନା ଆସିବେ। ଏ ଖୁସି ଖବର ମୁଁ ଦେଉନି, ଖୋଦ ବାବୁ ଜେନା ଦେବେ। ଆମ ସହିତ ଅଛନ୍ତି ଭାଇ, କ'ଣ କହିବେ? 2023ରେ ଆଉଛି, ଦେଖା ହବ ଆଉ ହେଲା ଓଳିକି। ଆଉ ଯେଉଁ ଦର୍ଶକମାନଙ୍କୁ ଆପଣ ନିରାଶ କଲେ, ଶେଷରେ ଗୋଟେ ଗୁଳି ଖାଇଲେ, ଯେଉଁଥିପାଇଁ ଆପଣଙ୍କୁ ଡାକ୍ତରଙ୍କଠୁ ଆରମ୍ଭ କରି ଅଭିନେତା ପର୍ଯ୍ୟନ୍ତ ଫୋନ୍ କଲେ ଆଉ ବହୁତ କାନ୍ଦିଲେ, ତାଙ୍କୁ ଟିକେ କ'ଣ ପୁରୀ ଷ୍ଟାଇଲ୍ ଟିକେ କୁହନ୍ତୁ, ସେ ଟିକେ ଖୁସି ହେବେ। ହେଲା ମାଲିକ, ମୁଁ ଦୁଃଖ କରିବାର କ'ଣ ଅଛି, ଆଉ ଯିବୁ ରେ ପୁଣି, ଆଉ ରଜ ବେଳକୁ ଦେଖା ହବା ଆଉ। ନିଶ୍ଚିତ ଭାବରେ ଆପଣ ଦେଖିବେ, ଯେଉଁ ଯାହାକୁ ଆପଣ ୱେଟ୍ କରିଥିଲେ, ଖୁବ୍ ଶୀଘ୍ର ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 2 ଆସିବ ଏବଂ ସେଥିରେ ପୁଣି ଥରେ ଆପଣ ବାବୁ ଜେନାଙ୍କୁ ଦେଖିବେ। ନମସ୍କାର।